ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓଟିରେ ମୁଁ ନେଇ ଆସିଛି ଏକ ଭୟଙ୍କର ଛାତିଥରା ଦୃଶ୍ୟଟି, ଯେଉଁଟାକି ଗଜପତି ଜିଲ୍ଲାର ମୋହନା ବ୍ଲକ କେ ଶାନ୍ତିନଗର ଗ୍ରାମ ଶୁକ୍ଲାମ ନଦୀରେ ଅବସ୍ଥିତ। ଏହି ପ୍ରକାର ଭୟଙ୍କର ଏକ ଅଚାନକ ବର୍ଷା ଓ ବାୟୁରେ ପ୍ରବାହିତ ହେଇ ଏ ପ୍ରକାରର ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦ, ଦୋକାନ ବଜାର ଏବଂ ରାସ୍ତାଘାଟ, ଗାଁ ଦାଣ୍ଡକୁ ଏହା କ୍ଷତିଗ୍ରସ୍ତ ଏପରି କରିଅଛି। ବାତ୍ୟା କେବେ ଦେଖିନଥିଲୁ। ହଁ, ଦେଖିଥିଲୁ, କିନ୍ତୁ ଆହାଠାରୁ କମ୍। କେବଳ ଶୁଣିଥିଲୁ 1999 ବାତ୍ୟା, କିନ୍ତୁ ଏହା ତ ତା'ଠାରୁ ବି ଅଧିକ ଏକ ଭୟଙ୍କର। ଅଚାନକ ବାତ୍ୟାରେ ଏହି ଖରବାଇ ହରଭଙ୍ଗୀ ନଦୀରେ ପ୍ରାୟ 300ରୁ 400 ମିଟର ଅସାର ମଧ୍ୟ ଦେଇ ଏହି ନଦୀଟି ଏହି ବାତ୍ୟାରେ ବହିଅଛି ଏବଂ ଉଚ୍ଚତା 100 ଫୁଟ ଉପରକୁ ଏହା ଗତି କରିଅଛି। ଏହି ବାତ୍ୟାଟି ବୁଧବାର ଦିନ ତଥା 2 ଅକ୍ଟୋବର 2025ରେ ଏପରି ଭାବରେ ହୋଇଅଛି। ଗଜପତି ଜିଲ୍ଲାରେ ପ୍ରାୟ ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ପ୍ରକାରରେ ଏହି ବାତ୍ୟାଟି କ୍ଷତିଗ୍ରସ୍ତ କରିଅଛି। ସାଙ୍ଗମାନେ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।